ସମସ୍ତେ ଭାବୁଛନ୍ତି ଏମାନେ ସବୁ ଭଦ୍ରଲୋକ, ଏଇ ପ୍ରକୃତି ହେଉଛି କେବଳ ଚୋର, କିଏ ଚୋର କିଏ ଭଦ୍ରଲୋକ ସବୁ ଏଭିଡେନ୍ସ ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଦେବୁ କୋର୍ଟ ଅଫ୍ ଲରେ। ତେଣୁ ଆପଣଙ୍କ ଘର କଥା ଆପଣ ଘରେ ବୁଝନ୍ତୁ, ଗୋଟେ ପର ଝିଅ ଗୋଟେ ଝିଅଟେ ତା'ର ତାପରେ ସେମାନେ କୌଣସି ପ୍ରକାର ଆପତ୍ତିଜନକ ଅବସ୍ଥାରେ ବି ସେଠି ନଥିଲେ, ଗୋଟେ ଗାଡ଼ି ଭିତରେ ବସିକି ସକାଳ 7 ବେଳେ କଥା ହେଉଥିଲେ, ସେହି ସମୟରେ ତୁମେ ଯାଇକି ତାଙ୍କୁ ଘୁଷାରିକି ରାସ୍ତାରେ ପିଟିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏଇଟା ଆପଣମାନେ ଚିନ୍ତା କରନ୍ତୁ। ପର ମୁହୂର୍ତ୍ତରେ ମଧ୍ୟ ଆହୁରି ଆମ ପାଖରେ ବହୁତ ପ୍ରକାର ଏଭିଡେନ୍ସ ଅଛି। କିନ୍ତୁ ଆଜି ଜଣେ ଅଭିନେତ୍ରୀ ଅଲିଉଡ଼ର ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନ୍ୟାୟ ଦେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଆଉ ଆପଣ ତାଙ୍କ କେସ୍ଟା ଲଢ଼ୁଛନ୍ତି, କ'ଣ କହେ? ଦେଖନ୍ତୁ, ଜଷ୍ଟିସ୍ରେ କାମ ପୁରୁଷ ମହିଳା ସେମିତି କିଛି ନାହିଁ, ଜଷ୍ଟିସ୍ ଇଜ୍ ଜଷ୍ଟିସ୍। ପୁରୁଷମାନଙ୍କର ସୁରକ୍ଷା ପାଇଁ ମୁଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ରାସ୍ତାରେ ଗୋଟେ କେଉଁଠି ମହିଳାଟେ ପଡ଼ିଗଲେ ତାକୁ ଉଠେଇବି ନାହିଁ। ଗୋଟେ ଯେମିତି ଗୋଟେ ପଇସାଟାର ଦୁଇପଟେ, ଗୋଟେ ପଟେ ହେଡ଼୍ ଗୋଟେ ପଟେ ଟେଲ୍, ଦୁଇଟାକ ମେଳ ହେଲେ ଗୋଟେ ପଇସା ହେଉଛି। ଗୋଟେ ପୁରୁଷ ଏବଂ ଗୋଟେ ମହିଳାର ସମିଶ୍ରଣରେ ଗୋଟେ ଦୁନିଆ ତିଆରି ହେଉଛି। ମୁଁ ପୁରୁଷମାନଙ୍କର, ମୁଁ ସବୁବେଳେ କହୁଛି ପୁରୁଷମାନଙ୍କର ରାଇଟ୍ସର କଥା, ତା ମାନେ କେଉଁଠି କହୁନି ମହିଳାମାନଙ୍କର ରାଇଟ୍ସ ନାହିଁ ବୋଲି, ମୁଁ କହୁଛି ପୁରୁଷମାନେ ମଧ୍ୟ ନ୍ୟାୟ ପାଇବା ଦରକାର, ସେଇଟା ହେଉଛି ମୋର। ଏଇ କ୍ଷେତ୍ରରେ ମଧ୍ୟ ଯେହେତୁ ମୁଁ ଅନୁଭବ କଲି ଏଠି, ଏବଂ ସେମାନେ ମୋ ପାଖରେ ଆସି ମୋର କ୍ଲାଏଣ୍ଟ ପହଞ୍ଚିଲେ, ଯେ ସେମାନେ ଯେଉଁ ରାସ୍ତାରେ ତାକୁ ପିଟିଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇନାହିଁ ବୋଲି, ଆମେ ଆଜି ଅନେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ ଯେ ସେ ଯେଉଁ ଏଫ୍ଆଇଆର୍ଟା ତାଙ୍କ ନାଁରେ କରାଯାଇଛି, ତା'ର ଏଫ୍ଆଇଆର୍ ଅନୁସାରେ ତା ଦେହରେ ଯେଉଁ ଦଫାଗୁଡ଼ିକ ଲଗାଇବା କଥା, ଯେଉଁ IPCଗୁଡ଼ିକ ଲଗାଇବା କଥା, ଯେଉଁଟା ଷ୍ଟ୍ରଙ୍ଗ୍ ଏଭିଡେନ୍ସ ଆସିବା କଥା, ପୋଲିସ ଇଣ୍ଟେନ୍ସନାଲି ମାଲାଫାଡ଼ ଇଣ୍ଟେନ୍ସନ୍ରେ ସେଗୁଡ଼ାକ ଲଗେଇ ନାହିଁ, ଯେଉଁଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ଏବଂ ଦ୍ୱିତୀୟ ଜିନିଷ, ସେ ଯେଉଁ ଏଫ୍ଆଇଆର୍ଟା କରାଗଲା, ସେ ଏଫ୍ଆଇଆର୍ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ପ୍ରପର୍ ଇନକ୍ୱାରୀ କରାଯାଉନାହିଁ, ଯେଉଁଟାକୁ ଆମେ ଯେଉଁ ଇନକ୍ୱାରୀରେ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ସାର୍, ସେ ଯେଉଁ ଆସିଥିଲେ କାହା କାହା ନାଁରେ ସବୁ କେସ୍ ଦେଇଛନ୍ତି, କ'ଣ କହିବେ, କାହା କାହା ନାଁରେ ସବୁ କେସ୍ ଫାଇଲ୍? ଦେଖନ୍ତୁ, ଏଥିରେ ପାର୍ଟି ଅଛନ୍ତି ତିନି ଜଣ, ଜଣେ ହେଉଛନ୍ତି ହୋମ୍ ସେକ୍ରେଟାରୀ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ହେଉଛନ୍ତି DCP ଭୁବନେଶ୍ୱର, ଏବଂ ଥାର୍ଡ ପାର୍ଟି ହେଉଛନ୍ତି IIC ଖାରବେଲ ନଗର ପୋଲିସ ଷ୍ଟେସନ। ଏଫ୍ଆଇଆର୍ଟା କାହା କାହା ନାଁରେ ଥିଲା? ଏଫ୍ଆଇଆର୍ଟା ଥିଲା ଆପଣଙ୍କର ବାବୁସାନଙ୍କର ୱାଇଫ୍, ତାଙ୍କର ଶ୍ୱଶୁର, ଏବଂ ତାଙ୍କ ଏଇଟ୍ ଆନାଦର ଗୁନ୍, ଯେଉଁ 8 ଜଣ ଗୁଣ୍ଡା ଥିଲେ, ସେମାନଙ୍କ ବିରୁଦ୍ଧରେ ଥିଲା ଏଫ୍ଆଇଆର୍ଟା। ସାର୍, ଏଇ ଯେଉଁ ଆଗକୁ ଆସୁଛି ପ୍ରକୃତିଙ୍କର ଏକ ସିନେମା ଦ୍ରୌପଦୀ, ତା ଉପରେ କିଛି ଏଇସବୁ ଉପରେ ପ୍ରଭାବ ପଡ଼ିବ କି ଏଇସବୁ ମ୍ୟାଟରଟା ନେଇକି? ନା ନା ନା, ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକି ଦେଖନ୍ତୁ ଯାହାର ପ୍ରଫେସନାଲ୍ ଲାଇଫ୍ ହେଉଛି ଅଲଗା, ଆଉ ରିଅଲ୍ ଲାଇଫ୍ ହେଉଛି ଅଲଗା, ଏଇଟା ହେଉଛି ତାଙ୍କର ରିଅଲ୍ ଲାଇଫ୍ର ଫାଇଟ୍, ଏଇଟା ଆ ସାଙ୍ଗରେ ଫିଲ୍ମର କୌଣସି ରିଲେସନ୍ସିପ୍ ନାହିଁ। ମୋର ମନେକର ପ୍ରାଇଭେଟ୍ ଲାଇଫ୍ରେ ମୋର କ'ଣ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ଆସି ଓକିଲାତି କରୁଛି ନା, ମୋର କୋର୍ଟରେ କୋର୍ଟ ଇଜ୍ ଡିଫରେଣ୍ଟ, ସେଇଟା ହେଉଛି ଡିଫରେଣ୍ଟ, ମାନେ ପ୍ରାକ୍ଟିକାଲ୍ ଆଉ ରିଲ୍, ଏଇଟା ହେଉଛି ଦୁଇଟା ଡିଫରେଣ୍ଟ ଜିନିଷ। ଏଇ ଯେଉଁ କେସ୍ଟା ଆଜି ଦିଆହେଲା କି କେସ୍ଟା ଆଜି ଫାଇଲ୍ ହେଲା, ବାବୁସାନ ବହୁତ ଶୀଘ୍ର, ବାବୁସାନଙ୍କ ୱାଇଫ୍ ହୁଅନ୍ତୁ ବାବୁସାନଙ୍କ ଶ୍ୱଶୁର, ବହୁତ ଶୀଘ୍ର ଜେଲ୍ ୟା ବହୁତ ଶୀଘ୍ର କୋର୍ଟ କଚେରୀକୁ ଆସିବେ କି? ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଜିନିଷ, ଗୋଟେ ହେଉଛି ଜେଲ୍ ଯିବା, ଗୋଟେ ହେଉଛି କୋର୍ଟ କଚେରୀକୁ ଆସିବା। ଜେଲ୍ ଯିବାଟା ହେଉଛି ଟୋଟାଲି, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଗୋଟେ ଲୋକଟାକୁ ଆରେଷ୍ଟ କରାଯିବ କି କରାଯିବନି, ସେଇଟା ହେଉଛି ଟୋଟାଲି ଇନହରାଣ୍ଟ ପାୱାର ଅଫ୍ ଦି ଇନଭେଷ୍ଟିଗେଟିଂ ଅଫିସର, ସେଥିରେ କୋର୍ଟ କୌଣସି ପ୍ରକାର ତା ଦେହରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ କୋର୍ଟକୁ ଟଣା ହେବାଟା ନିଶ୍ଚିତ 100%, ଯେହେତୁ ସେମାନେ କ୍ୟାମେରା ଆଗରେ ପିଟିକି ତାକୁ ଭାଇରାଲ କରିଛନ୍ତି ଭିଡ଼ିଓଟା, ନିଶ୍ଚିତ ଭାବରେ ଦେ ମଷ୍ଟ ବି ପନିଶ୍ଡ। ଶେଷରେ ପ୍ରକୃତିଙ୍କ ପାଇଁ କ'ଣ କହିବେ? ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ପ୍ରକୃତି ମିଶ୍ରଙ୍କ ପାଇଁ, ଯାହା ହେଲେ ସେ ଗୋଟେ ଝିଅଟିଏ, ଆମ ଓଡ଼ିଶାର ଝିଅ, ସେ କାହାର ଗୋଟେ ଝିଅ, କାହାର ଗୋଟେ ଝିଅ, ତାକୁ ଯେଉଁପରି ଭାବରେ ଆପଣ, ମୁଁ ରାସ୍ତାରେ ଗୋଟେ ଛୋଟ ଏକ୍ଜାମ୍ପଲ, ମୁଁ ଏବେ ଘରକୁ ଯିବି, ମୁଁ ବାଟରେ ତ୍ରିଶୁଳିଆରୁ ମଦ ଗୋଟେ ପିଇ ଦେଇକି ବାଟରେ ଗୋଡ଼ ଗୋଡ଼ ଆକ୍ସିଡେଣ୍ଟ କରିକି ମୋ ଗୋଡ଼ ହାତ ଭାଙ୍ଗିବି, ମୋ ପରିବାର ଲୋକମାନେ ମୋତେ ଆକଟ କରିବେ ନା ମଦ ଦୋକାନକୁ ଆସିକି ପିଟିବେ? ଆଜି ତ୍ରିଶୁଳିଆରେ ମଦ ନ ପିଇଲେ ମୁଁ କାଲି ଡମଣା ଛକରେ ପିଇବି, ତା'ପର ଦିନ ବାରଙ୍ଗରେ ପିଇବି, ତା'ମାନେ ଇଏ କ'ଣ ବୁଲି ବୁଲି ସବୁ ମଦ ଦୋକାନକୁ ଯାଇକି ପିଟିବେ? ତେଣୁ ଆପଣଙ୍କ ଘର କଥା ଆପଣ ଘରେ ବୁଝନ୍ତୁ, ଗୋଟେ ପର ଝିଅ ଗୋଟେ ଝିଅଟେ ତା'ର ତାପରେ ସେମାନେ କୌଣସି ପ୍ରକାର ଆପତ୍ତିଜନକ ଅବସ୍ଥାରେ ବି ସେଠି ନଥିଲେ, ଗୋଟେ ଗାଡ଼ି ଭିତରେ ବସିକି ସକାଳ 7 ବେଳେ କଥା ହେଉଥିଲେ, ସେହି ସମୟରେ ତୁମେ ଯାଇକି ତାଙ୍କୁ ଘୁଷାରିକି ରାସ୍ତାରେ ପିଟିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏଇଟା ଆପଣମାନେ ଚିନ୍ତା କରନ୍ତୁ। ପର ମୁହୂର୍ତ୍ତରେ ମଧ୍ୟ ଆହୁରି ଆମ ପାଖରେ ବହୁତ ପ୍ରକାର ଏଭିଡେନ୍ସ ଅଛି, ଯେଉଁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡକ୍ସନ୍ କରିବୁ, ଏବଂ ଯେଉଁଟା ଯେଉଁ ଏଭିଡେନ୍ସ ଦେଖିଲା ପରେ ଯେଉଁ ସମସ୍ତେ ଭାବୁଛନ୍ତି ଏମାନେ ସବୁ ଭଦ୍ରଲୋକ, ଏଇ ପ୍ରକୃତି ହେଉଛି କେବଳ ଚୋର କିଏ ଭଦ୍ରଲୋକ ସବୁ ଏଭିଡେନ୍ସ ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଦେବୁ କୋର୍ଟ ଅଫ୍ ଲରେ। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମୋତେ। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।